ନମସ୍କାର। ଆଜି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୀବନର ଶେଷ ଭାଗକୁ ନେଇକି କିଛି କଥା ହେବା। ହଁ ନମସ୍କାର। ଏହି ସମୟଟା ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସେ ସାହିତ୍ୟ ସାଧନା ସାଙ୍ଗକୁ ସମାଜ ସଂସ୍କାରର ବି ମନ ଦେଲେ। ଠିକ୍ କଥା। ଆମେ ମୁଖ୍ୟତଃ ଗଙ୍ଗାଧର ଅନ୍ତିମ ଜୀବନର ସଂସ୍କାର ଚିନ୍ତା ଶୀର୍ଷକ ଏକ ବିଶ୍ଳେଷଣକୁ ଆଧାର କରି କଥା ହେବା। ଦେଖିବା କେମିତି ତାଙ୍କର ଅବସର ପରଜୀବନଟା ଗତି କଲା, ଆଉ ଏଇ ସାଧୁ ସମିତି, ମେହେର ମହାସଭା ଏସବୁ କାହିଁକି ହେଲା। ନିଶ୍ଚୟ। ତେବେ 1917ରେ ଅବସର ପରେ ସେ ପ୍ରଥମେ ପଦ୍ମପୁରରେ ରହିଲେ। ହଁ, ଆଉ ପେନ୍ସନ୍ ଥିଲା ମାତ୍ର 11 ଟଙ୍କା 5 ଅଣା, ମାନେ ବହୁତ କମ୍। ଏକଦମ। ସେତେବେଳେ ପଦ୍ମପୁର ଜମିଦାର ରାଜେନ୍ଦ୍ର ସିଂ ବରିଆ ଟିକେ ସାହାଯ୍ୟ କଲେ, ଗୋଟେ ଗାଁ ଦେଲେ, ଟିଣ୍ଡା ପଦର, ଆଉ ମାସିକ 20 ଟଙ୍କାରେ ଗୋଟେ ଅଡିଟର କାମ ବି ଦେଲେ। କିନ୍ତୁ ଶୁଣାଯାଏ ପଦ୍ମପୁର ତାଙ୍କୁ ସୁହାଇଲା ନାହିଁ ବେଶୀ ଦିନ। ନା, ସେମିତି ହେଲା କ'ଣ ନା, ଚାଷରେ କ୍ଷତି ହେଲା, ରହିବାକୁ ବି ସ୍ଥାୟୀ ଘର ନଥିଲା, ଆଉ ଦେହ ବି ଭଲ ରହୁନଥିଲା। ଆଚ୍ଛା, ଏହା ପୂର୍ବରୁ ବରପାଲି ଜମିଦାର ଡାକିଥିଲେ ନା ତାଙ୍କୁ 1916 ବେଳକୁ? ତେଣୁ ଶେଷରେ 1920 ବେଳକୁ ସେ ନିଜ ଜନ୍ମମାଟି ବରପାଲିକୁ ଫେରିଆସିଲେ। ହେଲେ ବରପାଲିରେ ପରିସ୍ଥିତି କ'ଣ ସମାନ ଥିଲା ନା ବଦଳି ଯାଇଥିଲା? ନା, ସେଇଠି ତ ଅସଲ କଥା ଆରମ୍ଭ ହେଲା। ପରିସ୍ଥିତି ପୁରା ବଦଳି ଯାଇଥିଲା। ଜମିଦାର ଥିଲେ ସୂର୍ଯ୍ୟୋଦୟ ସିଂ। ସେ ଯୋଉ କଥା ଦେଇଥିଲେ, ମାନେ କବିଙ୍କ ସହ କଥା ହେବେ, ଉପଦେଶ ମାନିବେ, ନିଜ କାମ ଠିକ୍ରେ କରିବେ, ସେସବୁ କିଛି କଲେନି? କିଛି ନୁହେଁ। ଓଲଟେ ତାଙ୍କର ଅତ୍ୟାଚାର ବଢ଼ିଗଲା, ଆଉ ଲୋକେ ବାଧ୍ୟ ହୋଇ ଗଙ୍ଗାଧରଙ୍କ ପାଖକୁ ଗଲେ ସାହାଯ୍ୟ ମାଗିବାକୁ। ତାପରେ ଗଙ୍ଗାଧର କ'ଣ କଲେ? ସିଧା ଜମିଦାରଙ୍କ ସହ ଲଢ଼େଇ? ନା, ସେମିତି ନୁହେଁ। ବରଂ ଗୋଟେ ବୁଦ୍ଧି ଗଲେ। ତାଙ୍କ ପରାମର୍ଶରେ 21 ଜୁଲାଇ 1921ରେ ସାଧୁ ସମିତି ବୋଲି ଗୋଟେ ସଂସ୍ଥା ତିଆରି ହେଲା। ସାଧୁ ସମିତି? ଏହାର କାମ କ'ଣ ଥିଲା? ମୂଳ କାମ ଥିଲା ଦିଟା। ଗୋଟେ ହେଲା ଜମିଦାରଙ୍କ ଚରିତ୍ର ସୁଧାରିବା, ଆଉ ଅନ୍ୟଟି ହେଲା ସ୍ଥାନୀୟ ଲୋକଙ୍କର ସମସ୍ୟା ସମାଧାନ କରିବା। ଆଚ୍ଛା। କିନ୍ତୁ ସବୁଠୁ ମଜା କଥା ଜାଣିଛନ୍ତି, ଏହାର ସଭାପତି କରାଗଲା ସେହି ଜମିଦାରଙ୍କୁ ହିଁ, ଆଉ ଗଙ୍ଗାଧର ନିଜେ ରହିଲେ ସ୍ଥାୟୀ ସମ୍ପାଦକ। ଆରେ ବା, ଏ ତ ବଡ଼ ଚାଲାକିର କାମ। ମାନେ ଜମିଦାରଙ୍କ ପାଖରେ ରଖି ତାଙ୍କୁ ନିୟନ୍ତ୍ରଣ କରିବାର ଚେଷ୍ଟା। ବୋଧହୁଏ ସେୟା ହିଁ ଉଦ୍ଦେଶ୍ୟ ଥିଲା। ଆଉ ଏଇ ସମିତି ଭଲ କାମ ବି କରୁଥିଲା। ପ୍ରତି ରବିବାର ବୈଠକ ବସୁଥିଲା। ଲୋକଙ୍କର ସମସ୍ୟା ଶୁଣାଯାଉଥିଲା। ହଁ, ଆଉ ବିନା ପଇସାରେ ସମାଧାନ ବି କରାଯାଉଥିଲା। ଖାଲି ବରପାଲି ନୁହେଁ, ଆଖପାଖରୁ ବି ଲୋକ ଆସୁଥିଲେ। ଖୁବ୍ ଶୀଘ୍ର ଏହା ଲୋକପ୍ରିୟ ହୋଇଗଲା। ଏହାର ସଦସ୍ୟ ହେବାକୁ କିଛି ନିୟମ ଥିଲା କି? ହଁ, ନିୟମ ଥିଲା। ଯେମିତିକି ସତ କହିବ, ନ୍ୟାୟରେ ଚଳିବ, ପବିତ୍ର ଜୀବନ ବିତେଇବ, ଅନ୍ୟାୟ ଦେଖିଲେ ସାହାଯ୍ୟ କରିବ, ଆଉ ନିଶା ପାଣି, ଜୁଆ ଏସବୁଠୁ ଦୂରରେ ରହିବ। ବହୁତ ଭଲ କଥା। କିନ୍ତୁ ଏତେ ଭଲ ସଂସ୍ଥାଟେ ବେଶୀ ଦିନ ଚାଲିଲାନି ବୋଧେ। ନା, ଦୁର୍ଭାଗ୍ୟ। କିଛି ଖଳ ଲୋକ ଥିଲେ, ଯେଉଁମାନେ ଜମିଦାରଙ୍କୁ ଭୁଲ ବୁଝେଇଲେ, ତାଙ୍କ କାନରେ ବିଷ ଦେଲେ। ଫଳରେ ସମିତି ଭାଙ୍ଗିଗଲା। ଓହୋ, ତାପରେ ଜମିଦାରଙ୍କ ସହ ସମ୍ପର୍କ ଆହୁରି ଖରାପ ହୋଇଯାଇଥିବ। ହଁ, ଏକଦମ। ମନାନ୍ତର ଏତେ ବଢ଼ିଗଲା ଯେ ଶେଷରେ ଗଙ୍ଗାଧର 25 ଅଗଷ୍ଟ 1923ରେ ସେ ଅଭିଭାବକ ଚାକିରିରୁ ଇସ୍ତଫା ଦେଇଦେଲେ। ଏଇଠି ତାଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା ବୋଧେ। ସେ ସାହିତ୍ୟ ଲେଖା କମ୍ କରି ସମାଜ କାମରେ ବେଶୀ ଲାଗିପଡ଼ିଲେ। ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼। କେବଳ ଜମିଦାରଙ୍କ ସହ ଝଗଡ଼ା ଯୋଗ ନୁହେଁ, ବୋଧହୁଏ ଏହା ତାଙ୍କ ଭିତରର ସଂସ୍କାର ଚିନ୍ତାଧାରାର ଏକ ବାସ୍ତବ ରୂପ ଥିଲା। ମାନେ ତାଙ୍କ କବିତାରେ ଯୋଉ କଥା ସବୁ ଲେଖୁଥିଲେ, ତାକୁ ଏବେ ନିଜେ କରି ଦେଖେଇବାକୁ ଚାହିଁଲେ। ଏକଦମ ସେୟା। ତାଙ୍କ ଲେଖାରେ ସବୁବେଳେ ନୈତିକତା, ସମାଜ ସୁଧାର କଥା ଥାଏ। ଏବେ ସେ ତାକୁ ପ୍ରତ୍ୟକ୍ଷ ଭାବେ କାମରେ ଲଗେଇବାକୁ ଚେଷ୍ଟା କଲେ। ଆଉ ସେଇଥିପାଇଁ ମେହେର ମହାସଭା ଆଉ ପଣ୍ଡିତ ସଭାର ପରିକଳ୍ପନା କଲେ। ହଁ, ନିଜ ଜାତି ମାନେ ଭୁଲିଆ ବା ମେହେର ସମାଜ ପାଇଁ ମେହେର ମହାସଭା, ଆଉ ଓଡ଼ିଶାର ପଣ୍ଡିତମାନଙ୍କ ପାଇଁ ପଣ୍ଡିତ ସଭା। କିନ୍ତୁ ଦୁଃଖର କଥା, ମେହେର ମହାସଭା ପରେ ପରେ ତାଙ୍କ ଦେହାନ୍ତ ହୋଇଗଲା। ତେଣୁ ପଣ୍ଡିତ ସଭା ଆଉ ହୋଇପାରିଲା ନାହିଁ। ଆଚ୍ଛା, ଏ ମେହେର ମହାସଭା ବିଷୟରେ ଆଉ ଟିକେ କୁହନ୍ତୁ। ଏହା କାହିଁକି କରାଯାଇଥିଲା? ଏହାର ମୂଳ ଲକ୍ଷ୍ୟ ଥିଲା ନିଜ ଜାତି ଭିତରେ ଚାଲୁଥିବା କିଛି କୁସଂସ୍କାର, ଖରାପ ପ୍ରଥାକୁ ବନ୍ଦ କରିବା। କିନ୍ତୁ ଏହାକୁ ନେଇ ବହୁତ ବିରୋଧ ହୋଇଥିଲା ଶୁଣିଛି। ହଁ, ବହୁତ ବିରୋଧ। ଏମିତିକି ସଭା ପାଇଁ ଯୋଉ ମଣ୍ଡପ ତିଆରି ହୋଇଥିଲା, ତାକୁ କିଛି ଲୋକ ଜାଳିଦେବାକୁ ଚେଷ୍ଟା କରିଥିଲେ। ବାପ୍ରେ। ସେଥିରେ ବିଫଳ ହେବାରୁ ସଭାର ପତାକାରେ ମଇଳା ମାନେ ମଳମୂତ୍ର ଲଗାଇ କବିଙ୍କ ଘର ଆଗରେ ଫୋପାଡ଼ି ଦେଇଥିଲେ। ଭାବନ୍ତୁ କେତେ ଅପମାନ। କିନ୍ତୁ ଏତେ ସବୁ ପରେ ବି ସଭା ହେଲା। ଗଙ୍ଗାଧର ହାର ମାନି ନଥିଲେ। 25 ମାର୍ଚ୍ଚ 1924ରୁ 3 ଦିନ ଧରି
28 ମାର୍ଚ୍ଚ ଯାଏଁ ବରପାଳିରେ ଶାନ୍ତିରେ ସଭା ଚାଲିଲା। ଆଉ ଲୋକ ବି ଯୋଗ ଦେଇଥିଲେ? ବହୁତ ଲୋକ, ଖାଲି ସମ୍ବଲପୁର ନୁହେଁ, ସେତେବେଳେର 18ଟା ଗଡ଼ଜାତ ମାନେ ଛୋଟ ଛୋଟ ରାଜ୍ୟରୁ ପ୍ରାୟ 3000ରୁ ଅଧିକ ଭୁଲିଆ ଲୋକ ଆସିଥିଲେ। ସେ ସମୟ ପାଇଁ ଏହା ଏକ ବିରାଟ କଥା। ସତରେ। ଆଉ ଗୋଟେ କଥା ମନେ ପଡୁଛି, ସେତେବେଳେ କବି ବହୁତ ଅସୁସ୍ଥ ଥିଲେ ନା? ହଁ, ଏତେ ଅସୁସ୍ଥ ଯେ ତାଙ୍କୁ ଚୌକିରେ ବସେଇକି ସଭାକୁ ନବା ଆଣିବା କରିବାକୁ ପଡ଼ୁଥିଲା। ଏଥିରୁ ତାଙ୍କର ମନୋବଳ ଆଉ ସମାଜ ପାଇଁ ନିଷ୍ଠା କେତେ ଥିଲା ଜଣାପଡ଼େ। ନିଶ୍ଚୟ। ସେ ସମୟର ଖବରକାଗଜ ଯେମିତି ଉତ୍କଳ ଦୀପିକା, ଆଶା, ଉତ୍କଳ ସାହିତ୍ୟ, ଏସବୁରେ ବି ଖବର ବାହାରିଥିଲା ନା? ହଁ, ବାହାରିଥିଲା। ଆଉ ସେଇ ରିପୋର୍ଟରୁ ହିଁ ଆମେ ଜାଣୁଛେ କି କ'ଣ ସବୁ ପ୍ରସ୍ତାବ ପାସ୍ ହେଇଥିଲା। କ'ଣ ଥିଲା ମୁଖ୍ୟ ପ୍ରସ୍ତାବ ସବୁ? ଉତ୍କଳ ଦୀପିକାର 19 ଏପ୍ରିଲ 1924 ସଂଖ୍ୟାରେ ଲେଖାଅଛି, ମୁଖ୍ୟତଃ 3ଟା ପ୍ରସ୍ତାବ ଗୃହୀତ ହେଲା। ପ୍ରଥମ ହେଲା, ମଲାବେଳେ ଯୋଉ ବୋଦାବଳି ଦଉଥିଲେ ସେ ପ୍ରଥା ବନ୍ଦ ହବ। ଆଚ୍ଛା, ଅନ୍ଧବିଶ୍ୱାସ ବିରୁଦ୍ଧରେ। ହଁ। ଦ୍ୱିତୀୟ ହେଲା, ବାହାଘର ବେଳେ ବର ସାଙ୍ଗରେ କେବଳ ମର୍ଦ୍ଦ ଲୋକ ଯିବେ କନ୍ୟା ଘରକୁ, ପୁରା ପରିବାର ନୁହେଁ। ଏମିତି ହେଲେ କନ୍ୟା ଘର ଉପରେ ଖର୍ଚ୍ଚ କମିବ। ଏଟା ଗୋଟେ ବ୍ୟାବହାରିକ ପଦକ୍ଷେପ। ଆଉ ତୃତୀୟଟି ହେଲା, ଗରିବ ଲୋକଙ୍କ ପାଇଁ ବରକନ୍ୟା ବାଧ୍ୟ ହୋଇ ଦାମୀ ତସର ଲୁଗା ପିନ୍ଧିବେନି, ଏ ନିୟମ ବନ୍ଦ କରାଗଲା। ଭଲ କଥା। ଆଉ ଉତ୍କଳ ଦୀପିକା ସ୍ପଷ୍ଟ ଲେଖିଥିଲା ଯେ ଏସବୁ ସଂସ୍କାର କେବଳ ଗଙ୍ଗାଧରଙ୍କ ଚେଷ୍ଟା ଯୋଗୁଁ ହିଁ ହେଲା। କିନ୍ତୁ ଆଉ ଗୋଟେ କଥା ବି ତ ଅଛି ନା, କେହି କୁହନ୍ତି 12ଟା ପ୍ରସ୍ତାବ ପାସ୍ ହୋଇଥିଲା। ହଁ, କେଶବ ଚନ୍ଦ୍ର ମେହେର ତାଙ୍କ ମେହେର ସାହିତ୍ୟ ବହିରେ ଲେଖିଛନ୍ତି 12ଟା ପ୍ରସ୍ତାବ କଥା, କିନ୍ତୁ ସେ କୋଉଠୁ ଏ ତଥ୍ୟ ପାଇଲେ ତାହା କହିନାହାନ୍ତି। ତେଣୁ ଉତ୍କଳ ଦୀପିକାର 3ଟି ପ୍ରସ୍ତାବ କଥାକୁ ହିଁ ଅଧିକ ବିଶ୍ୱାସ କରାଯାଏ। ତେବେ ମୋଟାମୋଟି ଦେଖିଲେ ଗଙ୍ଗାଧର ଜୀବନର ଶେଷ ବେଳକୁ ଖାଲି କବିତା ଲେଖୁନଥିଲେ, ବରଂ ନିଜ କଥା ଆଉ କାମ ଭିତରେ ଏକ ସମାନତା ରଖି ସମାଜ ସୁଧାର ପାଇଁ ପୂରାପୂରି ଲାଗି ପଡ଼ିଥିଲେ। ହଁ, ଏକଦମ। ସାଠୁ ସମିତି ହଉ କି ମେହେର ମହାସଭା, ଏସବୁ ଦେଖେଇ ଦଉଛି ଯେ ସେ ଯାହା ଲେଖୁଥିଲେ ତାକୁ ନିଜେ ବିଶ୍ୱାସ କରୁଥିଲେ ଓ କାମରେ ବି କରୁଥିଲେ। ଏଥିରୁ ସ୍ପଷ୍ଟ ଯେ ତାଙ୍କ ବ୍ୟକ୍ତିଗତ ଜୀବନ ଆଉ ସାହିତ୍ୟିକ ଆଦର୍ଶ ଭିତରେ କିଛି ଫରକ ନଥିଲା। ନା, ବିଲକୁଲ ନୁହେଁ। ସେ ଖାଲି ଜଣେ କବି ନଥିଲେ, ଜଣେ ପ୍ରକୃତ ସଂସ୍କାରକ, ଜଣେ କର୍ମଯୋଗୀ ଥିଲେ। ଏଠି ଗୋଟେ କଥା ଭାବିବା କଥା, ଜଣେ ଏତେ ବଡ଼ ସାହିତ୍ୟିକ ଏତେ ସମ୍ମାନ ପାଇସାରିଲା ପରେ ଜୀବନର ଶେଷ ଭାଗରେ ଏତେ ବିରୋଧ ସହିକି ବି ସିଧା ସମାଜ କାମରେ ଲାଗି ପଡ଼ିବା। ଏଇଟା ଆଜିକାଲିର ଯୋଉ ପ୍ରଭାବଶାଳୀ ଲୋକ ଅଛନ୍ତି ସମାଜରେ, ସେମାନଙ୍କ ଦାୟିତ୍ୱବୋଧ ବିଷୟରେ ଆମକୁ କିଛି ଶିଖାଏ କି? ଏ ବିଷୟରେ ଟିକେ ଚିନ୍ତା କରିବା ଦରକାର।